ବାବା ଏବଂ ମାତାମାନେ କେମିତି ସାଧାରଣ ଲୋକମାନଙ୍କ ଅପେକ୍ଷା ଟିକେ ଅଧିକ ଖୁସିରେ, ଟିକେ ଅଧିକ ଶାନ୍ତିରେ କେମିତି ରହିପାରନ୍ତି? ତା'ର କାରଣ ହେଉଛି, ପୃଥିବୀର ସବୁ ମଣିଷମାନଙ୍କର ଜୀବନ କେବଳ ଏଇ 8ଟି ଆଇଟମ୍ ଭିତରେ ହିଁ ବାନ୍ଧି ହେଇକି ରହିଯାଉଛି ଏବଂ ଆମେ ସମସ୍ତେ ସକାଳରୁ ସଞ୍ଜ ଯାଏ କେବଳ ଏଇ 8ଟି ଆଇଟମ୍ ପାଇଁ ହିଁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଷ୍ଟ୍ରଗଲିଂ କରୁଛନ୍ତି। ତ ସେଇ 8ଟି ଆଇଟମ୍ ଗୁଡ଼ାକ କ'ଣ? ଆତ୍ମା, ବଡି, ଜାୟା, ୱାଇଫ୍, ସୂତା, ଚିଲଡ୍ରେନ୍ସ, ଆଗାରା, ହାଉସ୍, ପଶୁ, ଭେହିକିଲ୍ସ, ଦ୍ରବିଣ। ଦ୍ରବିଣ ହେଉଛି ମନି। ବନ୍ଧୁସୁ, ବନ୍ଧୁସୁ ମାନେ ହେଉଛି ସମାଜର ଆମ ଉପରେ ପଡ଼ୁଥିବା ପ୍ରଭାବ, ବନ୍ଧୁସୁ, ଏବଂ ରାଜ୍ୟ। ରାଜ୍ୟ ମାନେ ହେଉଛି ଆମର ସମାଜ ଉପରେ ପଡ଼ୁଥିବା ପ୍ରଭାବ। ତ ଯେଉଁମାନେ ବାବା ଏବଂ ଯେଉଁମାନେ ମାତା, ସେମାନେ କ'ଣ କରନ୍ତି ନା, ସେମାନେ ତାଙ୍କ ଜୀବନରେ ଏଇ 8ଟି ଜିନିଷରୁ 7ଟି ଜିନିଷକୁ ଛାଡ଼ି ଦେଇକି ସେମାନେ ତାଙ୍କ ଜୀବନକୁ ବଞ୍ଚିବାକୁ ଡିସାଇଡ଼୍ କରିନିଅନ୍ତି। ତ ସେମାନଙ୍କ ପାଖରେ ଏଇ 8ଟିରୁ 7ଟି ଜିନିଷ ଜମା ନଥାଏ। ତ ଯେତେବେଳେ ସେମାନଙ୍କ ପାଖରେ 8ଟିରୁ 7ଟି ଜିନିଷ ନଥାଏ, ସେତେବେଳେ ସେମାନେ ଅବଭିୟସଲି 88% ଲୋଡ଼୍ ଲେସ୍। ଅବଭିୟସଲି ତୁମେ ଟିକେ ଅଧିକ ଶାନ୍ତିରେ ଏବଂ ଅଧିକ ଖୁସିରେ ରହିପାରିବ। ଯେତେବେଳେ ସେମାନଙ୍କ ପାଖରେ 8ଟିରୁ 7ଟି ଜିନିଷ ନଥାଏ, ସେତେବେଳେ ସେମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ ଥାଏ, ସେଇଟା ହେଉଛି ଆତ୍ମା ବା ବଡ଼ି। ତ ସେମାନେ ତାଙ୍କ ବଡ଼ିକୁ ସ୍ପିରିଚୁଆଲ୍ ଗ୍ରୋଥରେ ବ୍ୟବହାର କରିଥାନ୍ତି। ତ ବାବା ଆଉ ମାତା ହେବାର ଏଇଟା ହିଁ କେବଳ ଗୋଟିଏ ମାତ୍ର କାରଣ।